ଦିନ ଦଶ ହେଲେ ଅନୁଗୁଳ ସହରର ମଦନମୋହନ ପଡ଼ାରେ ଥିବା ପ୍ରିୟା ବୁଟିକ୍ ହୁଏ ଚଳଚଞ୍ଚଳ। ଦୈନିକ 8-10 ମହିଳା ଓ ଯୁବତୀ ଏଠାରେ ପହଞ୍ଚି ଆରମ୍ଭ କରନ୍ତି ଲେଡିଜ୍ ଡ୍ରେସ୍ର ନାନା ରକମର ଡିଜାଇନ୍ କାମ। ଡ୍ରେସ୍, ଲେହେଙ୍ଗା, ବ୍ଲାଉଜ୍ ସମେତ ଶାଢ଼ୀର କାମ କରିବାରେ ଏମାନେ ସିଦ୍ଧହସ୍ତ ହୋଇଥିବାରୁ ଗ୍ରାହକମାନେ ଏଠାକୁ ଆସି କାମ ଦେଇଥାନ୍ତି। ବିଗତ 20 ବର୍ଷ ଧରି ଏଠାରେ ଏହି ବୁଟିକ୍ ଜରିଆରେ ଅନେକ ମହିଳାଙ୍କୁ ରୋଜଗାର ଦେଇଛନ୍ତି ପ୍ରିୟମ୍ବଦା ପାଣି। ପ୍ରିୟମ୍ବଦା ନିଜେ ଏଠାରେ 8-10 ଘଣ୍ଟା ଉପସ୍ଥିତ ରହି କପଡ଼ା କାଟିବାଠାରୁ ଡିଜାଇନ୍ ଦେବା ଓ କାମଗୁଡ଼ିକ ତଦାରଖ କରିଥାନ୍ତି। ନିଜ ଦୁଇ ଝିଅଙ୍କ ପୋଷାକ ସିଲେଇ କରି ପ୍ରଶଂସା ପାଇବା ପରେ ଏହି କାମକୁ ଅନ୍ୟତମ ନିଶା କରିଥିବା ପ୍ରିୟମ୍ବଦା କହନ୍ତି, ମାଗଣାରେ ଅନ୍ୟମାନଙ୍କୁ ସିଲେଇ ତାଲିମ ଦେଉ ଦେଉ ମୋ ନିକଟକୁ କାମ ଆସିଲା ଓ ସେସବୁ କାମ ପିଲାଙ୍କ ଦ୍ୱାରା କରାଇ ସେମାନଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ଏହି ବୁଟିକ୍ ଆରମ୍ଭ ହେଲା। ଏବେ ଗୋଟିଏ ପରିବାର ଭଳି ଆମେ ସବୁ ମିଳିମିଶି କାମ କରୁଛୁ। ପ୍ରିୟା ବୁଟିକ୍ରେ କାମ କରୁଥିବା ଜଣେ ମହିଳା କହନ୍ତି, ବିଗତ 17 ବର୍ଷ ଧରି ମୁଁ ଏଠାରେ କାମ କରି ପରିବାର ପ୍ରତିପୋଷଣ କରିପାରୁଛି। ମୋର 2ଟା ଝିଅ ହେଲେ ତ ମୁଁ ସେମାନଙ୍କ ପାଇଁ ଘରେ ବସି ବସି ଡ୍ରେସ୍ ବନାଏ, ଆଉ ତାକୁ ଦେଖିକି ସମସ୍ତେ ବହୁତ ମାନେ ତାରିଫ କରନ୍ତି କି ବହୁତ ବଢ଼ିଆ ବନାଉଛ। ତ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ଡେଭଲପ୍ ହେଲା। ପ୍ରଥମେ ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲି, ମୁଁ କହିଲି ଯେମିତି କିଛି ଝିଅ ଯଦି ଶିଖିବେ ଉପକୃତ ହେବେ। ଧୀରେ ଧୀରେ ମୋ ପାଖକୁ କାମ ଆସିଲା, ସେ କାମ ଆସିବା ଫଳରେ ସେ ପିଲାମାନଙ୍କୁ ବି ମୁଁ ସେଥିରେ ଏନଗେଜ୍ କରିକି କାମ କଲି, ସେମାନେ ବି 2 ପଇସା ରୋଜଗାର କଲେ। ଛୋଟ ଛୋଟ ପିଲାମାନଙ୍କର ଫ୍ରକ୍ଠୁ ଆରମ୍ଭ କରି ବ୍ଲାଉଜ୍, ଗାଉନ୍, ଆଜିକାଲି ଯେମିତି ନୂଆ ଫ୍ୟାସନ୍ର ଡିଜାଇନ୍ ବି ଆସୁଛି ତାକୁ ବି ଆମେ ସେଠି ବନାଉଛୁ। 7-8ଟି ପିଲା ସେମାନେ ବି 10ଟାରୁ ଆସନ୍ତି, ସନ୍ଧ୍ୟା 6-7ଟା ପର୍ଯ୍ୟନ୍ତ କାମ କରନ୍ତି। ଏଠି ସିଲେଇ ହେଉଛି, ଆମେ ସିଲେଇ ଜାଣିଛୁ ଆଗରୁ, ତାପରେ ଏଠି ଆସିଲା ପରେ କାମ ଏଠି ସାଙ୍ଗେ ସାଙ୍ଗେ କଲୁ। ସେ ମ୍ୟାଡ଼ାମ୍ ଆମକୁ ସବୁ ଡିଜାଇନ୍ ଫିଜାଇନ୍ ବତେଇବେ, ସବୁ କଟିଂ କରିବେ, କଟିଂ ମାଷ୍ଟର ବି ଅଛନ୍ତି ସେ ବି କରନ୍ତି, ଦିଦି ସବୁ ଡିଜାଇନ୍ କାମ ସବୁ କଟାନ୍ତି, ତାପରେ ସବୁ ପିଲାମାନଙ୍କୁ ବତାନ୍ତି ଠିକ୍ ଠିକ୍ କର ବୋଲି। ଆଉ ପ୍ରିୟମ୍ବଦା ନିଜ ଜୀବନକୁ ତାତ୍ପର୍ଯ୍ୟପୂର୍ଣ୍ଣ ଭାବେ ଗଢ଼ି ତୋଳିଛନ୍ତି। ଘରେ ଥିବାବେଳେ ବୃକ୍ଷରେ ଜଳଦାନ, ଠାକୁର ପୂଜା, ମାଛମାନଙ୍କୁ ଖାଦ୍ୟ ଦେବା ସହିତ ଆଧ୍ୟାତ୍ମିକ ପୁସ୍ତକ ପଢ଼ିବାରେ ତାଙ୍କର ସମୟ ଅତିବାହିତ ହେଉଥିବା ବେଳେ ବୁଟିକ୍ରେ ସେ କର୍ମଚାରୀମାନଙ୍କୁ ଦକ୍ଷତା ବିକାଶ ଦିଗରେ ମାର୍ଗଦର୍ଶନ କରାନ୍ତି। ଦିନସାରା ଏଭଳି ନିଜକୁ କାମର ବ୍ୟସ୍ତତା ଭିତରେ ରଖୁଥିବା ପ୍ରିୟମ୍ବଦା କ୍ୟାନ୍ସରକୁ ଜିତିଥିବା କହନ୍ତି। ପ୍ରିୟମ୍ବଦା କହନ୍ତି, ତାଙ୍କୁ ଯେତେବେଳେ 37 ବର୍ଷ ହୋଇଥିଲା ତାଙ୍କର କ୍ୟାନ୍ସର ଚିହ୍ନଟ ହେଲା। ପ୍ରଥମର ଚିହ୍ନଟ ଓ ଚିକିତ୍ସା କାରଣରୁ ସେ ଆଜି ବେଶ ସୁସ୍ଥ ଥିବା କହନ୍ତି। 37 ବର୍ଷ ବୟସ ଥିଲା, ପିଲାମାନେ ମୋର ଛୋଟ ଛୋଟ, ସେତେବେଳେ ମୋର ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଲା। ନିଶ୍ଚିତ ଭାବରେ ତ ସେତେବେଳେ ବହୁତ ମାନେ ଭୟଭୀତ ହୋଇପଡ଼ୁଥିଲୁ ଆମେ, ହେଇପାରେ ପ୍ରଥମ ଷ୍ଟେଜ୍ରୁ ଜଣାପଡ଼ିଗଲା କିମ୍ବା ତା'ର ଟ୍ରିଟମେଣ୍ଟ ସେ ଯାହା ବି ହଉ, ମୁଁ ଆଜି 25 ବର୍ଷ ହେଲାଣି ସୁସ୍ଥ ଅଛି। ଥାଉ ସେଇଟା ଜଣାପଡ଼ିଯାଉଛି, ତାହେଲେ ତା'ର ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟ ହେଲେ ଭଲ ହୋଇଯିବାଟା ସୁନିଶ୍ଚିତ। ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ଅଧ୍ୟବସାୟ ପ୍ରିୟମ୍ବଦାଙ୍କୁ ବିଜୟିନୀ କରାଇଛି ଓ ତାଙ୍କରି ମାଧ୍ୟମରେ ଅନେକଙ୍କୁ ଜୀବିକା ମିଳିପାରିଛି। ଅନୁଗୁଳରୁ କ୍ୟାମେରା ପର୍ସନ୍ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।